କିପରି ଏକ ବୁଢ଼ିଆଣୀ କରିଲା ମହାଦେବଙ୍କୁ ପ୍ରସନ୍ନ। ଏକଦା ଏକ ବୁଢ଼ିଆଣୀ ମହାଦେବଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ଯେଉଁଠି ରହୁଥିଲା, ସେଠାରେ ଏକ ଶିବଲିଙ୍ଗ ଥିଲା। ଥରେ ସେ ଦେଖିଲା କି ଶିବଲିଙ୍ଗ ଉପରେ ବହୁତ ଜୋରେ ଖରା ପଡ଼ୁଛି, ଯାହା ମହାଦେବଙ୍କୁ କଠିନ ପହଞ୍ଚାଉଛି। ତେଣୁ ବୁଢ଼ିଆଣୀ ତୁରନ୍ତ ଗଛ ଉପରକୁ ଚଢ଼ି ଜାଲ ବୁଣିବାକୁ ଲାଗିଲା, ଯେପରି ମହାଦେବଙ୍କ ଉପରେ ଖରା ନ ପଡ଼େ। ଗୋଟିଏ ପଟେ ଜାଲ ବୁଣୁଥିଲା ତ ଅନ୍ୟ ପଟେ ଖରା ପଡ଼େ, କିନ୍ତୁ ସେ ନ ରହି ଜାଲ ବୁଣିବାକୁ ଲାଗିଲା, ଯାହାର କିଛି ସମୟ ପରେ ସମ୍ପୂର୍ଣ୍ଣ ଗଛ ଉପରେ ଜାଲ ବୁଣିଦେଲା। କିନ୍ତୁ ତାର ଜାଲକୁ କେତେବେଳେ ଚଢ଼େଇ ଭାଙ୍ଗି ଦେଉଥିଲା ତ କେତେବେଳେ ପବନ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଠିକ୍ କରିବାକୁ ଲାଗିଯାଉଥିଲା। ପରିଶେଷରେ ମହାଦେବ ବୁଢ଼ିଆଣୀର ପରୀକ୍ଷା ନେବା ପାଇଁ ଚାହିଁଲେ। ସୂର୍ଯ୍ୟକିରଣକୁ ଏତେ ଅଧିକ କରିଦେଲେ କି ସୂର୍ଯ୍ୟକିରଣ ସମ୍ପୂର୍ଣ୍ଣ ଜାଲକୁ ଜଳାଇ ଦେଲା। ଏତେ ପରିଶ୍ରମ ସତ୍ତ୍ୱେ ତାର ଜାଲକୁ ସୁରକ୍ଷିତ ରଖିପାରିଲା ନାହିଁ। ତଥାପି ସେ ତାର ପ୍ରାଣକୁ ବାଜି ଲଗାଇ ସେ ସ୍ଥାନରେ ପୁଣି ଜାଲ ବୁଣିବାକୁ ଚାଲିଗଲା, ଯେଉଁଠି ତାର ମୃତ୍ୟୁ ନିଶ୍ଚିତ ଥିଲା। କିନ୍ତୁ ସେତେବେଳେ ହିଁ ସେ ଶିବଲିଙ୍ଗ ସମ୍ମୁଖରେ ପଡ଼ିଗଲା, ଯାହାପରେ ମହାଦେବ ପ୍ରସନ୍ନ ହୋଇ ତାକୁ ମୁକ୍ତି ପ୍ରଦାନ କରିଦେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।